ଗଛରେ ବସା ତିଆରି କଲା ସେଇଠି ଅଣ୍ଡା ଦେଲା ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗି ଦେଲା ରାଗି ଯାଇ ଭାଲୁ ରାଜାଙ୍କ ପାଖକୁ ଗଲା କହିଲା ମଣିମା ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ କିରେ ତୁ ବସା ଭାଙ୍ଗିଲୁ କାହିଁକି ମାଙ୍କଡ଼ କହିଲା ମଣିମା ମୋର ଭୁଲ ହୋଇଯାଇଛି ଆପଣ ଆଗ ପଛ ଦେଖିଲେ ବିଚାର କରନ୍ତୁ ଭାଲୁ ପଛକୁ ବୁଲି ଦେଖିଲା ପଣସଟି ଥୁଆ ଯାଇଛି ପଣସ ଦେଖି ଭାଲୁ ମନରେ ଲୋଭ ହେଲା ଭାଲୁ ଚଢ଼େଇକୁ କହିଲା ସବୁ ଦୋଷ ତୋର ଯେଉଁ ଗଛରେ ମାଙ୍କଡ଼ ଚଢୁଛି ସେଇଠି ବସା କରିଥିଲୁ କାହିଁକି ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା ଏହା ଦେଖି ଚଢ଼େଇ ମନ ଦୁଃଖ କଲା ସେ ତା ସାଥୀ ଚଢ଼େଇ ମାନଙ୍କୁ ଏ କଥା କହିଲା ସବୁ ଚଢ଼େଇ ଏକା ବେଳକେ ଭାଲୁକୁ ମାରି ଗୋଡ଼େଇଲେ ଭାଲୁ ଡରି ଯାଇ ବଣକୁ ପଳାଇ ଗଲା ଜଙ୍ଗଲ ନାଇଁ କଣ କଲେ ଖାଲି ପଡିଲ କୁହ ସମସ୍ତେ